କାଲି ଥିଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଶ୍ରାଦ୍ଧ ବାର୍ଷିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କ'ଣ ଲେଖିଛନ୍ତି, ସେ ତାଙ୍କୁ ଯେଉଁ ପୋଷ୍ଟ ତାଙ୍କର ଟ୍ୱିଟରରେ କରିଛନ୍ତି ସେଥିରେ ଲେଖିଛନ୍ତି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଦରେ ଦୀର୍ଘଇ। ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟାରେ କିଛି ଭୁଲ ମୋତେ କେଉଁଠି ଦେଖାଯାଉନି, ଏଇଟାରେ ଠିକ୍ ଅଛି। ଦେଖିବା ତାପରେ ନେକ୍ସଟ କିଏ କ'ଣ ଲେଖିଛନ୍ତି। ତାପରେ ନେକ୍ସଟ ବିଜେପି ଓଡ଼ିଶା ଆମର ଓଡ଼ିଆ ଅସ୍ମିତା ପାର୍ଟି ସେ ଲେଖିଛନ୍ତି ଦୀନଦୟାଲ ଉପାଧ୍ୟାୟ ଦରେ ହର୍ଷେଇ। ଦୀନଦୟାଲ ଉପାଧ୍ୟାୟ। ତାପରେ କିଏ କ'ଣ ଲେଖିଛନ୍ତି ଦେଖିବା। ତାପରେ ପୁଣି ତାଙ୍କ ପାର୍ଟିର ଜଣେ କିଏ ବଡ଼ ନେତା, ସେ ଏମ୍ଏଲ୍ଏ କି ଏମ୍ପି ମୋତେ ଠିକ୍ ସେ ଜଣା ନାହିଁ, ତଥାପି ସେ ଲେଖିଛନ୍ତି ସେମିତି, ଯେହେତୁ ସେ ବି ଓଡ଼ିଆ ଅସ୍ମିତାର ଭାଗ, ସେ ବି ଲେଖିଛନ୍ତି ଦୀନଦୟାଲ ଉପାଧ୍ୟାୟ ଦରେ ହର୍ଷେଇ। ତାପରେ ଆଉ କିଏ କ'ଣ ଲେଖିଛନ୍ତି ଦେଖିବା। ଧର୍ମେନ୍ଦ୍ର ପ୍ରଧାନ, ସେ ତ ଓଡ଼ିଆ କି ହିନ୍ଦୀ ଆମେ ବି ବୁଝିପାରୁନା, ତଥାପି ତାଙ୍କର ହିନ୍ଦୀ ଉପରେ ବେଶୀ ଚାପ, ସେ କେନ୍ଦ୍ରମନ୍ତ୍ରୀ। ସିଏ ଲେଖିଛନ୍ତି ହିନ୍ଦୀରେ ଲେଖିଛନ୍ତି ଦୀନଦୟାଲ ଉପାଧ୍ୟାୟ ଦରେ ଦୀର୍ଘ ଦେଇଛନ୍ତି। ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଯେଉଁ ଓଡ଼ିଆ ଅସ୍ମିତା ନାଁରେ ପାର୍ଟି ବନିଛି, ସେମାନେ ଯେତେବେଳେ ଯାହାକୁ ବିରୋଧ କରିକି ଏମାନେ ପାର୍ଟି ବନେଇଛନ୍ତି, ସେମାନେ ଯେତେବେଳେ ଦେଖିବେ ଏଇଭଳିଆ ଏମାନେ ଓଡ଼ିଆ ଲେଖୁଛନ୍ତି, ଜଣେ ଲେଖୁଛି ଦରେ ହର୍ଷେଇ, ଜଣେ ଲେଖୁଛି ଦରେ ଦୀର୍ଘଇ, ସେ ଭାବିବେ ଯେ ବାବା ବରଂ ମୁଁ ତାମିଲ ଭାଷା କହୁଥିଲି ବରଂ ଭଲ ଥିଲା। ଏଇଭଳିଆ ଅଲଗା ଅଲଗା ଭାଷା ମହାପୁରୁଷଙ୍କ ନାଁରେ ଲେଖିବା ଠାରୁ ତାମିଲ ଭାଷା ତ ଭଲ ଥିଲା। ଓଡ଼ିଆ ଅସ୍ମିତା ନାଁରେ ଆସିକି ବର୍ଣ୍ଣବୋଧ ବହି ବଦଳେଇ ଦେଲେ ଓଡ଼ିଆ ଅସ୍ମିତା ବଦଳିଯିବନି। ଓଡ଼ିଆରେ ଯେଉଁଟା ଠିକ୍ ସେଇଟା ଲେଖିବା ଉଚିତ, ସେଇଟା ହିଁ ଲେଖିଲେ ଓଡ଼ିଆ ଭାଷା ସମୃଦ୍ଧ ହେବ।